ଗୁରୁପୃଷ୍ଟି ରାନୀ ପଣ୍ଡାଙ୍କର ଅକଥନୀୟ କଥାକୁ ସହ୍ୟ ନ କରିପାରି ଶେଷରେ କ୍ଷମା ମାଗିଲେ। ଦେଖନ୍ତୁ ଆଜ୍ଞା, ତାଙ୍କର କେଉଁଭଳି କଥା ଥିଲା। ଫାଷ୍ଟ ଭିଜୁଆଲରେ ଆପଣମାନେ ଦେଖିଥିବେ ଯେଉଁଭଳିଆ କଥା କହିଥିଲେ ରାନୀ ପଣ୍ଡାକୁ, ଏବଂ ଏଇଟା ସେକେଣ୍ଡ ଭିଡ଼ିଓ। ସେ ନିଜକୁ ସରେଣ୍ଡର କରିଦେଇଛନ୍ତି ତାଙ୍କ ଆଗରେ। ସରେଣ୍ଡର କରିବେନି କେମିତି ଆଜ୍ଞା? ରାନୀ ପଣ୍ଡାଙ୍କର ଜବରଦସ୍ତ ଡାଇଲଗ୍ କର୍ଣ୍ଣମୂଳରେ ବାଜିଛି ପରା। ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଯଦି ଖରାପ ଲାଗିଛି, କ୍ଷମା ମାଗି ନେଉଛି। ବଡ଼ ଭଉଣୀ ହିସାବରେ କ୍ଷମା କରିଦେବେ। ନେଉଛି, ବଡ଼ ଭଉଣୀ ହିସାବରେ କ୍ଷମା କରିଦେବେ। ଏବଂ ଏଭଳି ଭିଡ଼ିଓ କିମ୍ବା ଏଭଳି ମତାମତ ଭବିଷ୍ୟତରେ ଆପଣଙ୍କ ପ୍ରତି ବା କାହା ପ୍ରତି ମୋର ଯିବନି ବୋଲି ମୁଁ ଆଶା କରୁଛି ଏବଂ ଦୃଢ଼ ପ୍ରତିଶ୍ରୁତି ନେଉଛି, ଏମିତି ଭିଡ଼ିଓ ଆଉ କେବେ ମୋ ତରଫରୁ ଯିବନି। ନମସ୍କାର, ଜୟ ଜଗନ୍ନାଥ। କଥାରେ ଅଛି ଆଜ୍ଞା, ଆରେ ଡାମଣା ବୁଲି ବୁଲି ତୁ ସେଇ ହବ। କାହିଁକି ନା ଏବେ ଯେଉଁ ରାନୀ ପଣ୍ଡା ଆଉ ଗୁରୁପୃଷ୍ଟିଙ୍କ ମଧ୍ୟରେ କଣ୍ଟ୍ରୋଭର୍ସି ଚାଲିଛି ଆଜ୍ଞା, ସେ କଣ୍ଟ୍ରୋଭର୍ସି ତ ଆପଣ ନିଶ୍ଚିନ୍ତ ଜାଣିଥିବେ କାହିଁକି ଚାଲିଛି। ସେ ଗୋଟାଏ କାରଣ, ଧଉଳି ଗଣନାଟ୍ୟ ଗାଡ଼ି ଆକ୍ସିଡେଣ୍ଟ ଘଟଣା। ଆପଣ ରାଣୀ ପଣ୍ଡା, ଦୈତ୍ରୀ ପଣ୍ଡା ଯୋଉ ଭାଷା କହୁଛ, ଯୋଉ ଆକ୍ଷେପ କରି ଯୋଉ କଥା କହୁଛନ୍ତି, ଆପଣ ସେଠି ଯାଇଥିଲେ ସାହାଯ୍ୟ କରିବା ପାଇଁ ନା ଦୈତ୍ରୀ ପଣ୍ଡା ବାପି ପଣ୍ଡା ଶୋଧିବା ପାଇଁ? ବାପି ପଣ୍ଡା ଏବଂ ଦୈତ୍ରୀ ପଣ୍ଡା ଯାତ୍ରାର ଯୋଉ ସ୍ତରରେ ଅଛନ୍ତି, ଯୋଉ ଜାଗାରେ ଅଛନ୍ତି, ଯୋଉ ଲୋକପ୍ରିୟତାରେ ଅଛନ୍ତି, ଆପଣଙ୍କ ଲାଇଫରେ ସାତ ଜନ୍ମ ସେ ଜାଗାକୁ ଆପଣ ଆସିପାରିବେନି। ଦୈତାରୀ ପଣ୍ଡା ବାପି ପଣ୍ଡାର ଲେବୁଲ ରାନୀ ପଣ୍ଡା ହେଇପାରିବ ନାହିଁ। ଠିକ୍ କହିଛ, ହେଇପାରିବନି। କିନ୍ତୁ ଆପଣ ଆପଣଙ୍କ ଜାଗାରେ ରୁହନ୍ତୁ ନା, ଆପଣ ଆପଣଙ୍କ ଔକାତରେ ରୁହନ୍ତୁ ନା, ତ ତାଙ୍କୁ କହିବାକୁ କିଏ? ଆରେ ରାନୀ ପଣ୍ଡା ଯେତେବେଳେ ଦୈତାରୀ ପଣ୍ଡା ବାପି ପଣ୍ଡାଙ୍କ ନାଁରେ କିଛି କହିଲେ ତ ସେମାନେ କିଛି ରିଆକ୍ସନ୍ କଲେନି କି ତମେ କହିବାକୁ କିଏ? ତମେ କ'ଣ ମୁଣ୍ଡି ଗଜପତି? ମୋଠୁ ଭଲ ମାଫିଆ କିଏ ନାହିଁ, ମୋଠୁ ଖରାପ ବି କେହି ନାହିଁ। କହୁଛି ଆଗରୁ, ମୋ ସାଙ୍ଗରେ ପଙ୍ଗା ନବନି। ତମେ କହିଲ, ଫଡ଼ ଫଡ଼ ହେଲ, ଗୁରା ବହେ ଖାଇଲ, ତାପରେ ଏବେ ନିଜ ଅକାତକୁ ପୁଣି ଫେରିଲ, ଅଯଥାରେ ବଦନାମ ପାଇଲ। କଥାରେ ଅଛି ପରା, ଆରେ ଢାମଣା ବୁଲି ବୁଲି ସେଇ ଅଗଣା। ଯିଏ ଯାହା କଲା ମୋ ବୋପାର ଟିଣି ନାନା ଟିଣି ବୋପାର।